ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ମୋର ଅତି ଆଦରର କୁନି କୁନି ପିଲାମାନଙ୍କୁ ମୁଁ ଆଜିର ଏହି ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଅବସରରେ ମୋର ହୃଦୟରୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଓ ଆଶୀର୍ବାଦ ଜ୍ଞାପନ କରୁଛି। ପିଲାମାନେ, ତୁମେ ଏହି କରୋନା ମହାମାରୀ ଯୋଗୁଁ ଦୀର୍ଘ 7-8 ମାସ ହେଲା ଘରେ ବନ୍ଦୀ ହୋଇ ରହିଛ। ନିଶ୍ଚୟ ତୁମ ମନରେ ବହୁତ କଷ୍ଟ, ବ୍ୟଥା ସୃଷ୍ଟି ହେଉଥିବ। ଆଜି ଏହି ପବିତ୍ର ଦିବସରେ ମଧ୍ୟ ତୁମେ ବିଦ୍ୟାଳୟକୁ ଯାଇ ବହୁତ କିଛି ମଜା କରିଥାନ୍ତ। ତୁମର ଏହି ଅବସରରେ ଗୁରୁଜୀ ଗୁରୁମାଙ୍କ ଠାରୁ ସେମାନଙ୍କ ବିଷୟରେ ଅଭିଭାଷଣ ଶୁଣିଥାନ୍ତ, ନିଜେ ମଧ୍ୟ ଅଭିଭାଷଣ ପ୍ରଦାନ କରିଥାନ୍ତ। ତେଣୁ ଏଇସବୁ କଥା ଚିନ୍ତା କରି ତୁମ ମନ ମଧ୍ୟରେ ବହୁତ ବ୍ୟଥା ସୃଷ୍ଟି ହେଉଥିବ। ତ ତୁମର ସେଇ ବ୍ୟଥାକୁ ଟିକେ ଲାଘବ କରିବା ପାଇଁ ମୁଁ ଆଜି ଏଇ ଛୋଟ ଭିଡ଼ିଓଟି ତିଆରି କରିଛି। ପ୍ରୟାସ କରିଛି ତୁମର ସେ ବ୍ୟଥାଟାକୁ ଟିକେ କମେଇ ଦେବା ପାଇଁ। ତୁମେ ଯଦି ଭିଡ଼ିଓଟିକୁ ମନ ଦେଇ ଶୁଣିବ, ମନ ଦେଇ ଦେଖିବ, ଚିନ୍ତନ କରିବ, ମନନ କରିବ, ନିଶ୍ଚୟ ତୁମେ ଲାଭାନ୍ୱିତ ହୋଇପାରିବ। ଏଇ ଯେଉଁ ଦିବସ ପାଳନ ହେଉଛି, ତାର ଯଥାର୍ଥତା କ'ଣ, କାହିଁକି ଆମେ ପାଳନ କରୁଛେ, କିପରି ପାଳନ କରିବା, ଏସବୁ ବିଷୟରେ ତୁମେ ଜାଣିପାରିବ। ପିଲାମାନେ, ଏହି ପୃଥିବୀରେ, ଏହି ଧରାବକ୍ଷରେ ଯୁଗ ଯୁଗ ଧରିକିରି ବହୁତ ମୁନି, ଋଷି, ମହାତ୍ମା, ମହାପୁରୁଷ ଜନ୍ମଲାଭ କରିଛନ୍ତି। ସେମାନଙ୍କର ଦିବ୍ୟ ଆଦର୍ଶ ଏ ଜଗତକୁ ଦେଖାଇଛି ଆଲୋକ ବର୍ତ୍ତିକା। ସେମାନଙ୍କର ଦିବ୍ୟ ଚେତନା ଇଏ ସମାଜରୁ ଦୂର କରିଛି ଅମ ଅନ୍ଧକାର। ଯେତେବେଳେ କୌଣସି ଦେଶ ବା ଜାତି ସଙ୍କଟର ସମ୍ମୁଖୀନ ହୋଇଥାଏ, ସେତେବେଳେ ସେଇ ଦେଶରେ ମହାତ୍ମା ମହାପୁରୁଷମାନେ ଜନ୍ମଲାଭ କରି ସେ ଦେଶରୁ ସଙ୍କଟ ଦୂର କରିଥାନ୍ତି। ଏହିପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ, ଯେତେବେଳେ ଆମେ ପରାଧୀନ ଥିଲୁ, ଇଂରେଜମାନେ ଆମକୁ ଶାସନ କରୁଥିଲେ, ସେହିପରି ଏକ ଦୁର୍ଦିନ ସମୟରେ ଆମର ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ଶାନ୍ତିର ଦୂତ ଲାଲ ବାହାଦୁର ଶାସ୍ତ୍ରୀ ଜନ୍ମଗ୍ରହଣ କରି ଆମର ଏହି ଯେଉଁ ସଙ୍କଟ, ଏଇ ଯେଉଁ ବିପତ୍ତିକୁ ସେ ଦୂର କରିଦେଇଥିଲେ। ତାଙ୍କର ଐକାନ୍ତିକ ନିଷ୍ଠା, ତାଙ୍କର ସାଧନା, ତାଙ୍କର ସତ୍ୟ ଅହିଂସା ବଳରେ ସେ ଆମକୁ ସ୍ୱାଧୀନତାର ସ୍ୱାଦ ଚଖାଇଲେ। ତେଣୁ ସେଇ ଯେଉଁ ମହାପୁରୁଷ, ମହାତ୍ମା, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମ ଦିବସ ଆଜି ଆମେ ସମସ୍ତେ ପାଳନ କରୁଛେ। ତେଣୁ ତାଙ୍କର ସେ ମହାତ୍ମା ମହାପୁରୁଷ ମହାତ୍ମା ଗାନ୍ଧୀଙ୍କର କ'ଣ ଥିଲା ଚିନ୍ତା ଓ ଚେତନା, କ'ଣ ଥିଲା ଆଦର୍ଶ, ଯାହାକୁ ସେ ଗୋଟେ ମହାମାନବରେ ପରିଣତ କରିଦେଲା, ମନୁଷ୍ୟରୁ ମହାତ୍ମାରେ ପରିଣତ କରିଦେଲା, ତେଣୁ ସେଇ ବିଷୟ ଆଜି ଆମେ ଅନୁଶୀଳନ କରିବା। ତେଣୁ ଯେତେବେଳେ ଯେଉଁ ଦିବସ ଆମେ ପାଳନ କରୁଛେ, ସେ ମହାପୁରୁଷଙ୍କର ଯଦି ଆଦର୍ଶକୁ ଆମେ କେବଳ ସ୍ମରଣ କରିବାନି, ତାକୁ ଯଦି ଆମେ ଜୀବନରେ ପ୍ରତିଫଳିତ କରିପାରିଲେ, ତାହେଲେ ଆମେ ମଧ୍ୟ ତାଙ୍କ ପରି ମହାନ ହେବା, ମହାତ୍ମା ହେଇଯିବା। ଦେଶ, ଜାତି ଆମକୁ ସବୁଦିନ ପାଇଁ ମନେ ରଖିବ। ତେଣୁ ପିଲାମାନେ, ଆସ ଆଜି ଆମେ ମହାତ୍ମାଙ୍କ ବିଷୟରେ, ତାଙ୍କର କି କି ଭଲ ଗୁଣ ଥିଲା, ସେ ବିଷୟରେ ଆଲୋଚନା କରିବା। ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦର ଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ଥିଲେ କରମଚାନ୍ଦ ଗାନ୍ଧୀ, ମା ଥିଲେ ପୁତଲିବାଇ। ତାଙ୍କର ଜନ୍ମ ଏକ ନୂତନ ସୂର୍ଯ୍ୟୋଦୟ ଭାରତବର୍ଷରେ ହେଲା ବୋଲି ସମସ୍ତେ ଅନୁଭବ କରିଥିଲେ। ମହାତ୍ମା ଗାନ୍ଧୀ ପିଲାବେଳୁ ପିତୃମାତୃ ଭକ୍ତ ଥିଲେ। ସେ ବାପା ମାଙ୍କ କଥା ଅକ୍ଷରେ ଅକ୍ଷରେ ପାଳନ କରୁଥିଲେ। ମହାତ୍ମା ଗାନ୍ଧୀ ବିଦ୍ୟାଳୟରୁ ଆସିଲା ପରେ ସେ ପ୍ରଥମେ ତାଙ୍କ ବାପାଙ୍କୁ କାମରେ ସାହାଯ୍ୟ କରୁଥିଲେ, ମାଆଙ୍କୁ କାମରେ ସାହାଯ୍ୟ କରୁଥିଲେ। ତେଣୁ ଯେତେବେଳେ ଆଇନ ପଢ଼ିବା ପାଇଁ ବିଲାତ ଗଲେ, ସେତେବେଳେ ତାଙ୍କ ମା ତାଙ୍କୁ ଶପଥ କରାଇଥିଲେ, କହିଲେ, ମଦ, ମାଂସ ଏବଂ ନାରୀ, ଏ ତିନିଟା ଠାରୁ ଦୂରେଇ ରହିବ। ଓ ମହାତ୍ମା ତାଙ୍କ ମାଆଙ୍କ କଥା ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ଅକ୍ଷରେ ଅକ୍ଷରେ ପାଳନ କରିଥିଲେ। କାରଣ ସେ ଜାଣିଥିଲେ, ପିତା ମାତା ଠାରୁ ବଡ଼ ଦେବତା କି ସରଗେ ଯେ ନାହିଁ, ତାଙ୍କରି ଆଶିଷ ସହାୟିକା ସିନା ବିପଦ ତାରିବା ପାଇଁ। ପିତୃଦେବ ଭବ, ମାତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ। ଏଇସବୁ ଉପନିଷଦର ବାଣୀକି ସେ ମର୍ମେ ମର୍ମେ ଅନୁଭବ କରୁଥିଲେ। ତେଣୁ ସେ ତାଙ୍କର ମାଙ୍କର, ବାପାଙ୍କର କଥାକୁ ସେ ଅକ୍ଷରେ ଅକ୍ଷରେ ପାଳନ କରୁଥିଲେ, ଯାହାକୁ ସେ ମହାମାନବରେ ପରିଣତ କରିଥିଲେ। ତେଣୁ ପିଲାମାନେ, ଏଥିରୁ ତାଙ୍କର ଏଇ ଯେଉଁ ମହନୀୟ ଗୁଣଟିକୁ ତୁମେ ମଧ୍ୟ ତୁମ ଜୀବନରେ ପ୍ରତିଫଳିତ କରିବା ପାଇଁ ଚେଷ୍ଟା କରିବ। ଏବଂ ମହାତ୍ମା ଗାନ୍ଧୀଙ୍କର ଆଉ କ'ଣ ଗୁଣ ଥିଲା ନା, ମହାତ୍ମା ଗାନ୍ଧୀ ସ୍ୱଚ୍ଛ ଭାରତ ଗଠନ କରିବା ପାଇଁ ସ୍ୱପ୍ନ ଦେଖୁଥିଲେ। ତାଙ୍କର ସ୍ୱଚ୍ଛ ଭାରତ ତାଙ୍କର ଏକ ମୁଖ୍ୟ ଲକ୍ଷ୍ୟ ଥିଲା, ଯାହାକି ବର୍ତ୍ତମାନ ଆମର ପ୍ରଧାନମନ୍ତ୍ରୀ ମହୋଦୟ ନରେନ୍ଦ୍ର ମୋଦି ସିଏ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି ତାଙ୍କର ସେଇ ସ୍ୱପ୍ନକୁ ସାକାର କରିବା ପାଇଁ। ତେଣୁ ମହାତ୍ମା ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ ଥିଲା ଏବଂ ଆମର ପ୍ରଧାନମନ୍ତ୍ରୀଙ୍କର ଯେଉଁ ପ୍ରୟାସ ସେ ଜାରି ରଖିଛନ୍ତି, ତାହାକୁ ସଫଳ ରୂପାୟନ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଏଇ ସ୍ୱଚ୍ଛ ଭାରତ ଗଠନ, ଏଇଟା ସାମୂହିକ କାର୍ଯ୍ୟ। ତେଣୁ ପିଲାମାନେ, ସ୍ୱଚ୍ଛତା ଗୋଟେ ବହୁତ ଦୈବ ଗୁଣ, ଏକ ମୌଳିକ ଆବଶ୍ୟକତା। ତେଣୁ ତୁମେ ଯଦି ସ୍ୱଚ୍ଛ ନିଜକୁ ରଖିବ, ତୁମ ଚତୁଃଚାରିପାର୍ଶ୍ୱକୁ ସ୍ୱଚ୍ଛ ରଖିବ, ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ରଖିବ, ତାହେଲେ ତୁମେ ମଧ୍ୟ ସ୍ୱଚ୍ଛ ଭାରତ ଗଠନରେ ଏକ ମୁଖ୍ୟ ଭୂମିକା ନିର୍ବାହ କରିପାରିବ। ତେଣୁ ସ୍ୱଚ୍ଛ ଭାରତ କେବଳ ବାହ୍ୟ ସ୍ୱଚ୍ଛ ନୁହେଁ, ଅନ୍ତଃସ୍ୱଚ୍ଛ ମଧ୍ୟ ଆମେ କରିବା ଦରକାର। ଅନ୍ତଃସ୍ୱଚ୍ଛ କ'ଣ ନା, କାମ, କ୍ରୋଧ, ଲୋଭ, ମୋହ, ଏସବୁ ଯେଉଁ ଆମର ଖରାପ ଗୁଣ ଅଛି, ଖରାପ ଗୁଣ ଗୁଡ଼ିକୁ ଆମ ଭିତରୁ ତ୍ୟାଗ କରିବା, ତାହେଲେ ଆମ ଅନ୍ତରଟା ମଧ୍ୟ ସ୍ୱଚ୍ଛ ହେଇଯିବ। ତେଣୁ ଅନ୍ତର ସ୍ୱଚ୍ଛ ହେଇଗଲେ ତାହେଲେ ଆମର ଏଇଟା ରାମରାଜ୍ୟ ଗଠନ ହେଇପାରିବ। ଏଇଟା ମହାତ୍ମା ଗାନ୍ଧୀଙ୍କର ଆଉ ଏକ ମହତ୍ ଗୁଣ। ଆଉ ଗୋଟେ ମହତ୍ ଗୁଣ କ'ଣ ନା, ମହାତ୍ମା ଗାନ୍ଧୀ ଜଣେ ନିର୍ଲୋଭୀ ଥିଲେ। ନିର୍ଲୋଭୀ କ'ଣ ନା, ସିଏ ବହୁତ କଷ୍ଟ କରି, ବହୁତ ଥର ଜେଲ ଯାଇ ସେ ଭାରତର ସ୍ୱାଧୀନତା ଆଣିଥିଲେ। କିନ୍ତୁ ଭାରତ ସ୍ୱାଧୀନତା ଲାଭ କଲା ପରେ ଯେତେ ସବୁ ଆମର ସ୍ୱାଧୀନତା ସଂଗ୍ରାମୀ ଥିଲେ, କିଏ ପ୍ରଧାନମନ୍ତ୍ରୀ ପଦ ନେଲେ, କିଏ ରାଷ୍ଟ୍ରପତି ପଦ ଅଳଙ୍କୃତ କଲେ, କିଏ ରାଜ୍ୟପାଳ ପଦ ଅଳଙ୍କୃତ କଲେ, କିନ୍ତୁ ମହାତ୍ମା ଗାନ୍ଧୀ କୌଣସି ପଦ ପଦବୀ ଅଳଙ୍କୃତ କରିନଥିଲେ। ସିଏ ଯାଇ ନିଜ ଆଶ୍ରମ ଗଢ଼ିଥିଲେ, ସାବରମତୀ ଆଶ୍ରମ। ସେ ସାବରମତୀ ଆଶ୍ରମରେ ତାଙ୍କ ଜୀବନ ଅତିବାହିତ କଲେ ସାଧାରଣ ଲୋକ ଭାବରେ। ତେଣୁ ଏଇଥିରୁ ତାଙ୍କର ନିର୍ଲୋଭତାର ପରିଚୟ ମିଳେ। ଆଉ ଏକ ମହତ୍ଵ ଗୁଣ ହେଲା, ସେ ସତ୍ୟ ଅହିଂସାର ପୂଜାରୀ ଥିଲେ। ସବୁବେଳେ ସେ ସତ୍ୟ କହୁଥିଲେ। ସତ୍ୟ ଓ ଅହିଂସା, ଏଇ ଦୁଇଟି ଅସ୍ତ୍ର ଦ୍ୱାରା ସେ ଇଂରେଜ ପରି ଏକ ଦୁର୍ଦ୍ଦଶ ଜାତିକୁ, ଯିଏକି 300 ବର୍ଷ ଧରି ଆମକୁ ଶାସନ କରୁଥିଲେ, ସେଇ ଦୁର୍ଦ୍ଦଶ ଜାତିକୁ ସେ ଭାରତବର୍ଷରୁ ତଡ଼ି ଦେଇଥିଲେ କେବଳ ସତ୍ୟ ଅହିଂସା ଦ୍ୱାରା। ତେଣୁ ସିଏ ମଧ୍ୟ ଦେଖାଇଦେଲେ, ସମଗ୍ର ପୃଥିବୀକୁ ଦେଖାଇଦେଲେ ଯେ ସତ୍ୟ ଅହିଂସା ଦ୍ୱାରା ସବୁ କିଛି ସମ୍ଭବ, ଯାହାକି ଆମକୁ ଗୌତମ ବୁଦ୍ଧ ମଧ୍ୟ କହିଥିଲେ, ଅହିଂସା ପରମ ଧର୍ମ। ତେଣୁ ମହାତ୍ମା ଗାନ୍ଧୀ ସତ୍ୟ ଓ ଅହିଂସାର ପୂଜାରୀ ଥିଲେ। ତାଙ୍କ ପିଲାବେଳେ ମଧ୍ୟ, ପିଲାମାନେ ତୁମେ ଜାଣିଥିବ, ପିଲାବେଳେ ମଧ୍ୟ ସିଏ ସତ କଥାର, ଏମିତି ସତ୍ୟ କଥା କହୁଥିଲେ, ତାର ଗୋଟେ ପରିଚୟ ମିଳେ। ପିଲାବେଳେ ଯେତେବେଳେ ସ୍କୁଲରେ ସେ ପାଠ ପଢ଼ୁଥିଲେ, ସେତେବେଳେ ଜଣେ ପରିଦର୍ଶକ ଆସିଥିଲେ ଏବଂ ଇଂରାଜୀରେ ପାଞ୍ଚଟା ଶବ୍ଦ ଡାକିଲେ। ତାଙ୍କର ଗୋଟେ ଶବ୍ଦ ଭୁଲ ହେଇଥିଲା ଇଂରାଜୀରେ। ତାଙ୍କୁ ତାଙ୍କ ଶିକ୍ଷକ ସେଇ ଶବ୍ଦଟିକୁ ଠିକ୍ ଭାବରେ ଲେଖିବା ପାଇଁ, ପାଖ ପିଲାଠୁ ଦେଖିକି ଲେଖିବା ପାଇଁ ସଂକେତ ଦେଇଥିଲେ। କିନ୍ତୁ ମହାତ୍ମା ଗାନ୍ଧୀ କହିଲେ, ନା, କପି କରିବା ମହାପାପ। ସିଏ ଭୁଲ ହଉ ପଛେ ସେ ପାଖ ପିଲାଠୁ କପି କରିନଥିଲେ। ପିଲାବେଳୁ ଏଇ ମହନୀୟ ଗୁଣଟି ପରିପ୍ରକାଶିତ ହେଇଥିଲା। ସେ କିପରି ସତ୍ୟର ପୂଜାରୀ ଥିଲେ। ଆଉ ଏକ ମହତ୍ଵ ଗୁଣ ତାଙ୍କର ହେଲା, ସେ ମୌଳିକ ଶିକ୍ଷା ଉପରେ ଗୁରୁତ୍ୱ ଦେଉଥିଲେ। ମୌଳିକ ଶିକ୍ଷା କ'ଣ ନା, ଏବେ ଯେଉଁ ଆମର ଆସିଛି, ଆମର ପ୍ରଧାନମନ୍ତ୍ରୀ ମହୋଦୟ ଏବେ ମୌଳିକ ଶିକ୍ଷା ଉପରେ ଗୁରୁତ୍ୱ ଦେଉଛନ୍ତି ନା, ଆମେ ଆମର ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ଜୀବିକା ସର୍ବସ୍ୱ ହେଇଯାଇଛି। ଆମେ ପାଠ ପଢ଼ୁଛେ କେବଳ ଅର୍ଥ ରୋଜଗାର ପାଇଁ। ଅର୍ଥାଭିମୁଖୀ ହୋଇପଡ଼ିଛି ଶିକ୍ଷା। ତେଣୁ ଯେଉଁ ପାଠ ପଢ଼ୁଛୁ, ଯଦି ଆମେ ଚାକିରି ନ କଲେ ସେ ପାଠଟା ଆମର ମୂଲ୍ୟହୀନ ହେଇପଡ଼ୁଛି, ଆମ ଜୀବନରେ କିଛି କାର୍ଯ୍ୟରେ ଲାଗୁନି। ତାପରେ ବେକାରୀ ସଂଖ୍ୟା ଏହାଦ୍ୱାରା ବହୁତ ବଢ଼ିଯାଉଛି। ପାଠ ପଢ଼ି ପାଠ ସମାପ୍ତ କରିବା ପରେ ମଧ୍ୟ ଜଣେ ନୈତିକତା ହରେଇ ବସୁଛି। ତା ଭିତରେ ନୈତିକ ମୂଲ୍ୟବୋଧର ବିକାଶ ହେଉନି, ଯାହାଫଳରେ ସେ ବହୁତ ପାଠ ପଢ଼ିଲେ ମଧ୍ୟ ସେ ଚୋରି ବୃତ୍ତିକି ଗ୍ରହଣ କରୁଛି। ତେଣୁ ପାଠଟା ପୋଥି ବାଇଗଣ ନ ହେଇ କିପରି ଦୈନନ୍ଦିନ ଜୀବନରେ ଆମେ ତାକୁ କାର୍ଯ୍ୟରେ ଲଗାଇ ପାରିବା, ତାହା ଉପରେ ମଧ୍ୟ ମହାତ୍ମା ଗାନ୍ଧୀ ଗୁରୁତ୍ୱ ଦେଉଥିଲେ। ଆଉ ଏକ ମହତ୍ଵ ଗୁଣ ମହାତ୍ମା ଗାନ୍ଧୀଙ୍କର ଥିଲା କ'ଣ? ସେ ବହୁତ ସମାଜ ସଂସ୍କାର ଥିଲେ। ସମାଜରୁ ଅସ୍ପୃଶ୍ୟତା ନିବାରଣ, ବାଲ୍ୟ ବିବାହ, ଛୁଆଁଛୁଆଁ ଭେଦଭାବ, ନିଶା ନିବାରଣ, ଏହିସବୁ ମହାନ କାର୍ଯ୍ୟକୁ ସେ ହାତକୁ ନେଇଥିଲେ। ଏହିସବୁ ସମାଜରୁ ଦୂର କରିବା ପାଇଁ ସଦାସର୍ବଦା ସେ ପ୍ରୟାସ ଜାରି ରଖିଥିଲେ। ସେ କହୁଥିଲେ, ସମାଜରେ କେହି ହରିଜନ ନାହାନ୍ତି। ହରିଜନ ମାନେ ଛୋଟ ଜାତି, କେହି ନାହାନ୍ତି। ସମସ୍ତେ ଭଗବାନଙ୍କ ସନ୍ତାନ। ବସୁଧୈବ କୁଟୁମ୍ବକମ୍। ଆମେ ସମସ୍ତେ ଭଗବାନଙ୍କର ସନ୍ତାନ। ଆମେ ସମସ୍ତେ ଭାଇ ଭାଇ, ଗୋଟିଏ ଭାରତ ମାତାର ସନ୍ତାନ ଆମେ। ତେଣୁ ଆମ ଭିତରେ କେହି ଧନୀ ଗରିବରେ ଭେଦଭାବ ନ ରହୁ, ଜାତିଗତ ଭେଦଭାବ ନ ହଉ କି ଲିଙ୍ଗଗତ ଭେଦଭାବ ନ ରହୁ। ଏହି ତାଙ୍କର ଏକ ସୁନ୍ଦର ପରିକଳ୍ପନା ଥିଲା। ଥରେ ସିଏ ରାସ୍ତାରେ ଯାଉଥିଲେ। କିଛି ଲୋକ ଗୋଟେ ଛେଳିକି ନେଇ ଯାଉଥିଲେ ବଳି ଦେବା ପାଇଁ। ମହାତ୍ମା ଦେଖିଲେ ଛେଳିଟି କି ଚିତ୍କାର କରୁଛି। ମହାତ୍ମାଙ୍କ ହୃଦୟ ଦୁଃଖରେ ବ୍ୟଥିତ ହେଇଗଲା। ସେ ଭାବିଲେ, ଏ ଛେଳିଟିକୁ କାହିଁକି ଏମିତି ଟାଣି ଟାଣି ନେଉଛନ୍ତି? ତାପରେ ସେ ସେଠିକି ଗଲେ। ସେ ଲୋକମାନଙ୍କୁ ପଚାରିଲେ, ଏ ଛେଳିକି କାହିଁକି ତୁମେ ଭିଡ଼ି ଭିଡ଼ି ନେଉଛ? ଲୋକମାନେ କହିଲେ, ଆମେ ଦେବୀଙ୍କ ପାଖରେ ବଳି ପକାଇବା ପାଇଁ ଏ ଛେଳିଟିକୁ ନେଉଛୁ। ଦେବୀ ଏଇ ବଳି ପାଇଲେ ବହୁତ ପ୍ରସନ୍ନ ହେବେ, ଆମକୁ ଆଶୀର୍ବାଦ କରିବେ, ଆମର ଯେତକ ମନସ୍କାମନା ଅଛି ସବୁ ପୂରଣ ହେଇଯିବ। ମହାତ୍ମା ଗାନ୍ଧୀ ତାଙ୍କୁ ଯେତେ ପ୍ରକାର ପ୍ରୟାସ କଲେ ଏଇ କୁସଂସ୍କାରରୁ, ଏଇ ଅନ୍ଧବିଶ୍ୱାସରୁ ଦୂରେଇବା ପାଇଁ, କିନ୍ତୁ ଲୋକମାନେ ତାଙ୍କ କଥା ଶୁଣିଲେ ନାହିଁ। ଶେଷରେ ମହାତ୍ମା ଗାନ୍ଧୀ କ'ଣ କଲେ ପିଲା, ଜାଣିଛ ନା? ନିଜେ ଯାଇକିରି ସେ ବଳି ଖୁଣ୍ଟ ପାଖରେ ଠିଆ ହେଇ ପଡ଼ିଲେ। ଲୋକମାନଙ୍କୁ କହିଲେ, କହିଲେ, ଆରେ, ମୁଁ ହେଉଛି ମଣିଷ, ଶ୍ରେଷ୍ଠ ଜୀବ। ଏ ଛେଳିଠାରୁ ମୁଁ ହେଲି ଶ୍ରେଷ୍ଠ ଜୀବ। ତେଣୁ ଯଦି ମତେ ଏଇ ଛେଳି ବଦଳରେ ମତେ ଯଦି ତୁମେ ବଳି ଦିଅ ନା, ତାହେଲେ ଏ ମା ଆହୁରି ସନ୍ତୁଷ୍ଟ ହେବେ, ଆହୁରି ପ୍ରସନ୍ନ ହେଇଯିବେ, ଆହୁରି ତୁମକୁ ଆଶୀର୍ବାଦ କରିବେ। ତେଣୁ ବଳି ଦେବା କଥା ତ ମତେ ବଳି ଦିଅ। ତେଣୁ ତାଙ୍କର ଯୋଉ କଥା ବାଣୀ, ଏକଥା ଶୁଣିକିରି ଲୋକମାନେ ଆଚମ୍ବିତ ହେଇଗଲେ। ମହାତ୍ମା ଗାନ୍ଧୀଙ୍କ ଆଗରେ ସମସ୍ତେ ନତମସ୍ତକ ହେଲେ ଏବଂ ପଶୁବଳି ଠାରୁ ନିବୃତ୍ତ ରହିଲେ। ପିଲାମାନେ, ଆଜି ମହାତ୍ମା ଗାନ୍ଧୀଙ୍କର ବହୁତ ମହନୀୟ ଗୁଣତକ ତୁମେ ଶୁଣିଲ। ଆଜି ମୋତେ ଆଉ ଜଣେ ମହାପୁରୁଷଙ୍କର ଜନ୍ମତିଥି। ସିଏ ହେଲେ ଆମର ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ। ଲାଲ ବାହାଦୁର ଶାସ୍ତ୍ରୀ 1904 ମସିହାରେ ଉତ୍ତରପ୍ରଦେଶର ମୋଗଲ ସରାଇଠାରେ ଜନ୍ମଗ୍ରହଣ କରିଥିଲେ। ସେ ଗୋଟେ ଦରିଦ୍ର ପରିବାରରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ତାଙ୍କର ସେଇ ଦରିଦ୍ରତା ତାଙ୍କୁ ତାଙ୍କର ଉନ୍ନତିର ପ୍ରତିବନ୍ଧକ ସାଜିନଥିଲା। ତାଙ୍କର ଯେଉଁ ଐକାନ୍ତିକ ନିଷ୍ଠା, ଯେଉଁ ସାଧନା, ଯେଉଁ ସଂକଳ୍ପ, ସେ ତାଙ୍କୁ ଏକ ମହାନ ଆସନରେ ଉପବେଶନ କରାଇଥିଲା। ସିଏ ହେଲେ ଭାରତର ପ୍ରଧାନମନ୍ତ୍ରୀ। ତେଣୁ ପିଲାମାନେ, ମହାତ୍ମା ଗାନ୍ଧୀଙ୍କ କଥା ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କର କଥା ମଧ୍ୟ ତୁମେ ଶୁଣିଲ। ମୋର ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ମହାତ୍ମା ଗାନ୍ଧୀ ସବୁବେଳେ ଯେଉଁ ରାମଧୁନ ଗାନ କରୁଥିଲେ, ଚାଲ ସେଇ ରାମଧୁନକୁ ଆମେ ଟିକେ ମନେ ପକାଇବା, ଗାଇବା ଏବଂ ବାଣୀକୁ ବିଶ୍ରାମ ଦେବା। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ମଙ୍ଗଳ ପରଶନ ରାଜା ରାମ, ପତିତ ପାବନ ସୀତାରାମ। ଜୟ ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ମଙ୍ଗଳ ପରଶନ ରାଜା ରାମ, ପତିତ ପାବନ ସୀତାରାମ। ईश्वर अल्लाह तेरे नाम, सबके सनमति दे भगवान। ईश्वर अल्लाह तेरे नाम, सबके सनमति दे भगवान। ईश्वर अल्लाह तेरे नाम, सबके सनमति दे भगवान। राम रहीमी तेरे नाम, सबके सनमति दे भगवान। रघुपति राघव राजा राम, पतित पावन सीताराम। रघुपति राघव राजा राम, पतित पावन सीताराम।